ମାଡ଼ି ଆସିଲା ସମୁଦ୍ର, ବୁଡ଼ିଗଲା ଭିତରକନିକା। ହେନ୍ତାଳ ବନ ଭିତରେ ପଶିଗଲା ପାଣି। ପୁଳା ପୁଳା କୁମ୍ଭୀର ଏବେ ପାଣିରେ ଭାସିବାକୁ ଲାଗିଲେଣି। 3 ଫୁଟ ଉଚ୍ଚତାରେ ଜୁଆର ଉଠି ଭିତରକନିକାରେ ପଶିଯାଇଛି। ଏ ହେଉଛି ଭିତରକନିକାର ଚିତ୍ର। ହେନ୍ତାଳ ବନ ଭିତରେ ପଶିଯାଇଛି ସମୁଦ୍ର ପାଣି। ପ୍ରଖର ଗତିରେ ହେନ୍ତାଳ ବନ ଭିତରେ ପାଣି ପଶିବାକୁ ଲାଗିଛି। ପୁରା ଅଞ୍ଚଳକୁ ସମୁଦ୍ର ଜୁଆର ଉଠି ପୁରା ଭିତରକନିକାର ହେନ୍ତାଳ ବନକୁ ବୁଡ଼ାଇ ଦେଇଛି। ହେନ୍ତାଳ ବନ ଏବେ ସମୁଦ୍ର କବଳରେ। କୁମ୍ଭୀରମାନେ ଏବେ ପାଣି ବଢ଼ିବା କାରଣରୁ ଭିତରକନିକାରୁ ବାହାରକୁ ବାହାରିବା ଆରମ୍ଭ କଲେଣି। ଶହ ଶହ କୁମ୍ଭୀର ଏବେ ବାହାରକୁ ଚାଲି ଆସିଛନ୍ତି। ଭୟରେ ଏବେ କେନ୍ଦ୍ରାପଡ଼ାବାସୀ। କୁମ୍ଭୀରମାନେ ଗାଁ ଗଣ୍ଡାରେ ପଶିଯିବାର ସମ୍ଭାବନା ଅଧିକ ପରିମାଣରେ ଦେଖାଗଲାଣି। ବାତ୍ୟା ପରେ କୁମ୍ଭୀରମାନଙ୍କର ଆତଙ୍କ ଦେଖିବାକୁ ମିଳିବ। ଘରେ ଘରେ ପଶିଯିବେ କୁମ୍ଭୀର। ତେବେ ହେନ୍ତାଳ ବନ ଭିତରେ ପାଣି ପଶିଯିବା ଏକ ସାଂଘାତିକ ଘଟଣା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହେନ୍ତାଳ ବନ ଏବେ ସମୁଦ୍ରର କବ୍ଜାରେ। ପୁରା ହେନ୍ତାଳ ବନ ବାତ୍ୟା ଦାନା ପ୍ରଭାବରେ ବୁଡ଼ିବାକୁ ଲାଗିଛି। ହେନ୍ତାଳ ବନ ଭିତରେ ଢେଉ ମାରୁଛି ସମୁଦ୍ର ଜୁଆର। ତେବେ ବାତ୍ୟା ପ୍ରଭାବରେ ସମୁଦ୍ରରେ 3 ଫୁଟର ଜୁଆର ଆସିବ ବୋଲି କୁହାଯାଇଥିଲା, ଯାହା ପ୍ରଭାବରେ ଏବେ ହେନ୍ତାଳ ବନ ଭିତରେ ପାଣି ପଶିବା ଆରମ୍ଭ ହେଲାଣି। ସବୁଠାରୁ ବଡ଼ କଥା ହେଉଛି, ପାଣି ପଶିଯିବା ଫଳରେ କୁମ୍ଭୀରମାନେ ଏବେ ପାଣିରେ ଭାସିବା ଆରମ୍ଭ କଲେଣି। ଶହ ଶହ କୁମ୍ଭୀର ଏବେ ଭିତରକନିକାରୁ ବାହାରକୁ ବାହାରି ଆସିଛନ୍ତି। ଫଳରେ ସାଧାରଣ ଲୋକଙ୍କ ଜୀବନ ପ୍ରତି ଏବେ ବିପଦ ଦେଖାଗଲାଣି। ସେପଟେ ଯଦି ଦେଖିବା, ଭିତରକନିକାର ହେନ୍ତାଳ ବନ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଯାହାର ପ୍ରଭାବରେ ଗଛ ଭାଙ୍ଗିବାର ଅନେକ ସମ୍ଭାବନା ରହିଛି। ପାଣି ମଧ୍ୟ ଅହେତୁକ ଭାବରେ ବଢ଼ିପାରେ। ତେବେ ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ଏବେ ବର୍ଷା ପବନ ହେବା ଆରମ୍ଭ ହୋଇଗଲାଣି।